ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପଢ଼ିବା। ଆମେ ପଢ଼ିଥିଲୁ ବିଭିନ୍ନ ପ୍ରକାର ଭିଟାମିନ୍। ଆଜି ପଢ଼ିବା ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଏବଂ ସେହି ସବୁ ରୋଗମାନଙ୍କର ଲକ୍ଷଣ କ'ଣ। ଫାଷ୍ଟ ଆମେ ଜାଣିବା ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ଓ ଶୁଖିଲା ଚର୍ମ ପରି ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ବେରି ବେରି, କଳଖିଆ, ଜିଭଘା ଓ ରକ୍ତହୀନତା ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ଏବଂ ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମେଲେସିଆ ରୋଗ ହୋଇଥାଏ। ଫାଷ୍ଟ ଜାଣିବା ଅନ୍ଧାରକଣା ରୋଗର ଲକ୍ଷଣ ବିଷୟରେ। ଅନ୍ଧାରକଣା ରୋଗ ହେଲେ ଆମେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁ ନାହୁଁ। ତାର ଲକ୍ଷଣ ହେଉଛି ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା। ଭିଟାମିନ୍ ଏ ଅଭାବରେ ଆଉ ଗୋଟେ ରୋଗ ହେଉଛି ଶୁଖିଲା ଚର୍ମ। ଏହି ରୋଗର ଲକ୍ଷଣ ହେଉଛି ଚର୍ମ ଶୁଖିଲା ଦେଖାଯିବା। ସେମିତି ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ। ବେରି ବେରି ରୋଗର ଲକ୍ଷଣ ହେଉଛି ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ଆଉ ଗୋଟେ ରୋଗ ହେଉଛି ତାର କଳଖିଆ ଓ ଜିଭଘା। ଏହି ରୋଗ ହେଲେ ପାଟି ଓ ଜିଭରେ ଘା ହୋଇଥାଏ, ଆମକୁ ବହୁତ କଷ୍ଟ ହୋଇଥାଏ। ସେମିତି ଭିଟାମିନ୍ ସି ବି ଅଭାବରେ ଆଉ ଗୋଟେ ରୋଗ ହେଉଛି ରକ୍ତହୀନତା। ରକ୍ତହୀନତା ରୋଗରେ ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଆମକୁ ଲାଗିଥାଏ। ଏହିସବୁ ଲକ୍ଷଣ ଆମେ ଜାଣିଲେ ଭିଟାମିନ୍ ବିର ଅଭାବ ରହୁଛି ବୋଲି ଆମେ ଜାଣିବା ଏବଂ ସେହି ଅନୁସାରେ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ସେମିତି ଭିଟାମିନ୍ ସି ଅଭାବରେ ଗୋଟେ ରୋଗ ହୋଇଥାଏ, ତା ନାଁ ହେଉଛି ସ୍କର୍ଭି। ସ୍କର୍ଭି ରୋଗ ହେଲେ ତାର ଲକ୍ଷଣ ମାନ ସବୁ ରହିଛି, ଯେମିତିକି ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ, ଦାନ୍ତ ଓ ମାଢ଼ି ଫୁଲି ଯାଇଥାଏ ଏବଂ ଘା ଯଦି କୌଣସି ସ୍ଥାନର ହୁଏ, ସିଏ ଶୀଘ୍ର ଶୁଖେ ନାହିଁ। ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଚଞ୍ଚଳ ନ ଶୁଖିବା। ସେମିତି ଆଉ ଗୋଟେ ଭିଟାମିନ୍ ରହୁଛି ଆମର ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ରିକେଟ୍ସ ରୋଗର ଲକ୍ଷଣ ହେଉଛି ଖପୁରି ହାଡ଼ ନରମ ହୋଇ ଫୁଲିଯାଏ ଓ କଷ୍ଟ ହୋଇଥାଏ। ସେମିତି ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଉଛି ହାତ ଓ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଇଛି। ତେଣୁ ପିଲାମାନେ, ଆଜି ଆମେ ଜାଣିଲେ ଏହିସବୁ ଭିଟାମିନ୍ ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଏବଂ ସେହି ସବୁ ରୋଗମାନଙ୍କର ଲକ୍ଷଣ। ପିଲାମାନେ, ଏହିସବୁ ଜିନିଷକୁ ଭଲସେ ମନେ ରଖିବ। ଧନ୍ୟବାଦ।